ତୁମେ ମୋ ହାତ ଆଙ୍ଗୁଳି ଭିତରେ ତ ଅଛ, ହେଲେ ମୋ ପାପୁଲି ଭିତରେ କଏଦ କି ନାହିଁ ଜାଣିନି। ପ୍ରତି ମୁହୂର୍ତ୍ତ ତୁମ ସ୍ୱପ୍ନରେ ବଞ୍ଚିଛି। ତୁମକୁ ପାଇବା ପାଇଁ ମନରେ ଶକ୍ତି ବା ଦୁର୍ବଳତା ଜାଣିନି। ମୋ ଆକାଶର ପ୍ରଜାପତି ତୁମେ, ତୁମକୁ କେବେ ମୁଁ ହତାଦର କରିନି। ତୁମେ ମୋ ପତ୍ରଝଡ଼ା ପାଗର ମୌସୁମୀ ବଳୟ, ତୁମର ମହତ୍ତ୍ୱକୁ କେବେ ମୁଁ ଅଣଦେଖା କରିନି। କରିଛି ତୁମକୁ ମୋ ନିର୍ଦ୍ୱନ୍ଦ୍ୱରେ ପ୍ରେମ, ଛଳନା କେବେ ମୁଁ କରିନି। ତୁମର ପ୍ରତି ସହମତିକୁ ଅନୁମତି ଭାବିଛି, କେବେ ତାକୁ ମୂଲ୍ୟହୀନ ଭାବିନି। ହେଇପାରେ ପରିସ୍ଥିତି ଏବେ ପ୍ରତିକୂଳ ନାହିଁ, କିନ୍ତୁ କେବେ ମନୋବଳ ଭାଙ୍ଗିନି। ଏ ମନରେ ପୃଥିବୀ ଅସହ୍ୟ ହେଇପାରେ, କିନ୍ତୁ ଆଜି ଯାଏ କେବେ ବେରଙ୍ଗୀ ହେଇନି। ଗୋଟେ ନୂଆ କବିତା, ତୁମେ ବାସ୍ତବତା ନା ଚିତ୍ରପଟ? ଲେଖକ ଅଂଶୁମାନ ନାୟକ।